ଫୋନି କ୍ଷତିଗ୍ରସ୍ତଙ୍କୁ ଘର କେବେ? ଦୁଇ ବର୍ଷ ପରେ ବି ମିଳୁନି ସହାୟତା। ଆଜି ବି ପଲିଥିନ ତଳେ କଟୁଛି ଜୀବନ। 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫୋନି ଏସବୁ ବାତ୍ୟାକୁ ସାମ୍ନା କରିଛନ୍ତି ପୁରୀବାସୀ। ଫୋନିରେ ପୁରୀର ବିଭିନ୍ନ ବ୍ଲକରେ ଛାରଖାର ହୋଇଯାଇଥିଲା ଘର। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର। ଫୋନିରେ ବାସହରା ହୋଇଥିଲେ ଅନେକ, ଉଡ଼ି ଯାଇଥିଲା ଚାଳ ଛପର। ଆଜି ବି ସେହି ଚିତ୍ରରେ ବିଶେଷ ଭିନ୍ନତା ଦେଖିବାକୁ ମିଳୁନି। ସେହିଭଳି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଥିଲା ବାଲାଙ୍କୁ ଘର ମିଳିଥିବା ବେଳେ ନଥିଲା ବାଲାଙ୍କୁ ନାହିଁ। ଫୋନି କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 10-10 ବର୍ଷ ହେଇଗଲାଣି ତ ଏମିତି ଫନି ବାତ୍ୟା ଠାରୁ ମହାବାତ୍ୟା ପର୍ଯ୍ୟନ୍ତ ସେଇ ଚାଳ ଘର ଅଛି। ଯେମିତି ତ ଦୈନନ୍ଦିନ ଅବସ୍ଥାରେ ଚଳିବା କଥା ସେମିତି ଚଳୁଛୁ ଆଉ କ'ଣ। ଚୁଲିରେ କେବଳ ଗ୍ୟାସ ଟିକେ ମୋଦି ବାବୁ ଦେବାରୁ ଏତକ ହିଁ ହେଉଛି, ନଚେତ ଆମେ ତ ରନ୍ଧାବଢ଼ା କରି ବି ଖାଇପାରୁନଥାନ୍ତୁ। ସରକାର ଥିବା ଯାହା ନଥିବା ସହିତ ସମାନ, କାହିଁକିନା କେବଳ ସିଏ ତାଙ୍କରି କଥା ହିଁ ଧଳା ଭାନୁକୁ ଚିହ୍ନନ୍ତି। ଆମେ ଏଇ ଘରେ ଅଛୁ, ଆମର ସାହାଯ୍ୟ କିଛି ମିଳିଲାନି କି ଜରି ଖଣ୍ଡେ ନାହିଁ। ଆମେ ଉଡ଼ି ଆଡ଼ିକି ଭାଙ୍ଗି ତୁଟି ଗଲା, ଆମେ ପର ଘରେ ଯାଇ କେତେ ପଶିବୁ। ଆମକୁ ଖଣ୍ଡେ ଘର ମିଳିଲାନି କି ପଲିଥିନ ନାହିଁ, କିଛି ନାହିଁ, ଆମର ସାହାଯ୍ୟ କିଛି ନାହିଁ, ସରକାର ଯୋଜନା ଆମର କିଛି ନାହିଁ। ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଫୋନିରେ କେବଳ ଘରଦ୍ୱାର ନୁହେଁ, ଅନେକଙ୍କ ଚାଷବାସ ମଧ୍ୟ ଉଜୁଡ଼ିଥିଲା। ନା ଯୋଗ୍ୟ ହିତାଧିକାରୀ ଚୟନ କରାଗଲା, ନା ଘର ମିଳିଲା। ଫୋନି ପରେ କେନ୍ଦ୍ରରୁ ଆସିଥିବା ସହାୟତା ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏଇ ଘରେ ଥିଲୁ, ଘର ଭାଙ୍ଗିଗଲା, ଆଉ ଏଇ ଘରକୁ ଫେରେ ଧାରେ ଉଦ୍ଧାରେ କରି ଏ ଘରକୁ ଟେକା ଟେକି କରିକିରି ଘର ସଜାଡ଼ିଲୁ, ଆଉ ଆମକୁ ଆଉ କିଛି ମିଳୁନି, ପାଲ ଖଣ୍ଡେ ମିଳିଲାନି। ସରକାର ତ କାହାକୁ ଦଉଁନ୍ତି, ଗରିବ ଗୁରୁବାଙ୍କୁ ଦଉନାହାନ୍ତି ଘର, ଆଉ ଆଉ କେଉଁମାନଙ୍କୁ ଦଉଁନ୍ତି? ଧନୀମାନଙ୍କୁ ଦଉଁନ୍ତି ନା କ'ଣ? ନା ସରକାରଙ୍କର ଆଖି ନାହିଁ, ସିଏ ଦେଖିପାରୁନାହାନ୍ତି କିଏ ଗରିବ କିଏ ଧନ ଧନୀ। କେବଳ ମୁରୁଡ଼ା ଗାଁ ନୁହେଁ, ପୁରୀର ଅନେକ ଗାଁରେ ଦୃଶ୍ୟ ସମାନ। ଫୋନିରେ ଉଜୁଡ଼ି ଯାଇଥିବା ହିତାଧିକାରୀଙ୍କୁ ଦୁଇ ବର୍ଷ ପରେ ବି ମିଳିନି ଘର। ସ୍ୱାଧୀନତାର ଦୀର୍ଘ ଦିନ ପରେ, ବିଜେଡ଼ି ଶାସନର 2 ଦଶନ୍ଧି ପରେ ଆଜି ବି ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଜି ବି ଜରିପାଳ ତଳେ ବସବାସ କରୁଛନ୍ତି ସମୁଦ୍ର ଉପକୂଳର ଅଞ୍ଚଳବାସୀମାନେ। 2014 ପଞ୍ଚାୟତ ନିର୍ବାଚନରେ ସ୍ଲୋଗାନ ଥିଲା ବନ୍ୟା ବାତ୍ୟାକୁ ନାହିଁ ଡର, ସଭିଙ୍କ ମୁଣ୍ଡ ଉପରେ ଛାତ ଘର। ସେ ସ୍ଲୋଗାନ ଆଜି ସ୍ଲୋଗାନ ହୋଇ ରହିଯାଇଛି, ଗରିବ ଗରିବ ହୋଇ ରହିଛି। ଫନି ବାତ୍ୟାର 2 ବର୍ଷ ପରେ ବି ଏବେ ବି ଲୋକମାନେ ଜରିପାଲ ତଳେ ଆଶ୍ରୟ ନେଇଛନ୍ତି। କେବେ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପୂରଣ ହେବ, କେତେ ଗରିବ ଖଟିକିଆମାନଙ୍କର ସ୍ୱପ୍ନ ସାକର ହେବ, ତାହା ହିଁ ଦେଖିବା ପାଇଁ ଅପେକ୍ଷା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।